ରାଧେ ରାଧେ, ହରେ କୃଷ୍ଣ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ସଂକ୍ରାନ୍ତି ପୂର୍ବ ଦିନ ରାତିର ଭିଡ଼ିଓ ଇଏ। ରାତିରେ ଆସିକି ଆକ୍ଚୁଆଲି କୋରିଅର ବୟ ମୋ ମୋ ଜିନିଷକୁ ଆଣିକି ପହଞ୍ଚେଇଥିଲେ ସେ। ମୁଁ କହିଲି, ସନ୍ଧ୍ୟା ହେଇଗଲାଣି, ଏତେ ଟାଇମ୍ ହେଇଗଲାଣି, କ'ଣ ଏବେ ଆଣିକି ପହଞ୍ଚୁଛନ୍ତି? ସେ କହିଲେ କି ନାଇଁ, ମକର ପାଇଁ ବହୁତ ଜିନିଷ ଦେବାର ଥିଲା, ତ ସେଥିପାଇଁ ସନ୍ଧ୍ୟା ହେଇଗଲା। ମୁଁ ଏଇଟା ହଟ୍ ମେକର୍ ଜଗ୍ ଅର୍ଡ଼ର କରିଥିଲି। ଆକ୍ଚୁଆଲି ନା, ହଷ୍ଟେଲରେ ପଢ଼ିବା ଦିନରୁ ମୋର ଏଇଟା ଆଣିବା ପାଇଁ ବହୁତ ଇଚ୍ଛା ଥାଏ, କିନ୍ତୁ ହଷ୍ଟେଲରେ ଯେହେତୁ ରୁମ୍ରେ ସାଙ୍ଗମାନଙ୍କର ଥିଲା, ତ ମୁଁ ସେଇଠୁ ଆଡ଼ଜଷ୍ଟ କରିନେଉଥିଲି, ଆଉ କ'ଣ, ମୁଁ କରିନଥିଲି। ଆଉ ଏବେ ଟିକେ ଥଣ୍ଡା ଦିନ, ପାଣି ସବୁବେଳେ ମୋର ଗରମ ପାଣି ଦରକାର ପିଇବା ପାଇଁ, ଉଷୁମ ପାଣି ଦରକାର। ତ ମୁଁ ଭାବିଲି କି ଚାଲ ଅର୍ଡ଼ର କରିନେବା। ଆଉ ଭଲ ଆସିଥିଲା, ଭଲ ତ ୟୁଜ୍ ବି କରୁଛି, ଭଲ ହିଁ ଅଛି। ତ ସାଙ୍ଗମାନେ, ଇଏ ହେଲା ସଂକ୍ରାନ୍ତିର ଭିଡ଼ିଓ। ସ୍ୱାମୀଙ୍କ ସହିତ ମୁଁ ଗଲି ସକାଳ 9:30, 10ଟା ପାଖାପାଖି, କିନ୍ତୁ ସମୟ ହେଇଗଲା। କ'ଣ ପାଇଁ ନା ସେ ମନ୍ଦିର ପୂଜା ଦୋକାନରେ ବହୁତ ଭିଡ଼। ଆପଣମାନେ ଦେଖିପାରୁଥିବେ, ଏଠି ମନ୍ଦିର ସାମ୍ନାରେ ବି, ଠାକୁରଙ୍କ ସାମ୍ନାରେ ବହୁତ ଭିଡ଼ ହେଇଛନ୍ତି ଭକ୍ତମାନେ। ତ ଭାଇନାଙ୍କର ଯାଇକି ଭୋଗ ଯାଇକି କିଣିଲା ବେଳକୁ ସେଠି ଏତେ ଲୋକ ଭିଡ଼ ହେଇଥିଲେ ଯେ ଭିଡ଼ରେ ଆଉ କିଛି ଗୋଟେ ଜିନିଷ ମାଗିଲେ ଆଉ ଗୋଟେ ଜିନିଷ ସେ ଦେବା ପାଇଁ ବହୁତ ଲେଟ୍ କରୁଥାନ୍ତି, କାହିଁକିନା ଏକୁଟିଆ ସେ ଥାଆନ୍ତି ଭିତରେ, ଆଉ ଦେଖିଲା ବେଳକୁ ଲୋକ ଏତେ ସାମ୍ନାରେ। ତଥାପି ତାଙ୍କର ହାତ ବହୁତ ସ୍ପିଡ଼ ଚାଲିଥାଏ। ଇଏ କହୁଥାଏ ଏଇଟା ଦିଅ, ସେ କହୁଥାଏ, ଇଏ କହୁଥାଏ ଦୀପ ଦିଅ, ସିଏ କହୁଥାଏ ଗୁଆ ଦିଅ, ଇଏ କହୁଥାଏ ସିନ୍ଦୁର ଦିଅ, ଏମିତି ଚାଲିଥାଏ। ଭାଇନା ଦଉ ଦଉ ମୋର ଡାଲା ଭର୍ତ୍ତି କରୁ କରୁ ବହୁତ ଟାଇମ୍ ହେଇଗଲା। ତାପରେ ଯାହା ବି ହଉ, ମହାଦେବଙ୍କ ପାଖରେ କିଛି ସମୟ ମୁଁ ଲାଇନ୍ରେ ଛିଡ଼ା ହେଲି। ତାପରେ ସେ ଗୋଟେ ଗୋଟେ ପଟ ଦୁଇ ଜଣ ନନା ଥାଆନ୍ତି ନା ଭିତରେ, ଗୋଟେ ପଟ ଫାଙ୍କା ହେଇଗଲା, ତ ମୁଁ ଯାଇକି ସେଠି ପୂଜା କରିଦେଲି। ତାପରେ ଏପଟେ ଆଉ ମୋ ବାବାଙ୍କ ପାଖକୁ ପଳେଇ ଆସିଲି। ବାବାଙ୍କର ଟିକେ ସେବା କରୁଛି। ବାବାଙ୍କ ପାଖରେ ଧୂପ ଟିକେ ଲଗେଇଦେଲି ଆଉ ବାବାଙ୍କର ଟିକେ ଗୋଡ଼ ମଡ଼ି ଦେଉଛି। ବାବାଙ୍କୁ ଆରାମ ଲାଗିବ, ବସି ବସି ଟିକେ ତାଙ୍କ ଗୋଡ଼ ବିନ୍ଧୁଥିବ ଭାବିକି ମୁଁ ଗୋଡ଼ ବାବାଙ୍କର ଟିକେ ସେବା କରିଦେଉଛି, ଆଉ କ'ଣ। ତ ବାବାଙ୍କର ଏଠି ଟିକେ ସେବା କରିଦେଉଛି। ବାବାଙ୍କୁ ଟିକେ ଟାୟାର୍ଡ଼ ଲାଗୁଥିବ ନା, ଆମେ କେମିତି, ଆମକୁ ବି ବସି ବସି ଥକା ଲାଗେ, ସେଥିପାଇଁ ମୁଁ ବାବାଙ୍କର ଟିକେ ସେବା କରିଦେଲି। ଓହ, କି ଚାଲି, ପୁରା ପଦମ ଫୁଟି ଯାଉଛି, ଆଉ କ'ଣ। ଆକ୍ଚୁଆଲି ଶାଢ଼ୀଟା ମୁଁ ଟିକେ, ମୋତେ ଟିକେ ଅନକମ୍ଫର୍ଟେବୁଲ୍ ଫିଲ୍ ହେଉଛି, କିନ୍ତୁ ଯେହେତୁ ପିନ୍ଧିବାକୁ ଇଚ୍ଛା ହେଲା ତ ପିନ୍ଧି ଦେଇଛି, ଆଉ କ'ଣ। ବାହାରେ ଥିଲା, ମୋ ବାହାର କାଢ଼ିନି ଅଲଗା ଶାଢ଼ୀ ଗୁଡ଼ା, ତ ଏଇଟା ପିନ୍ଧି ଦେଇଛି। ତାପରେ ଆଉ ଗୋଟେ ଆମର ଜିନିଷ ପଳେଇ ଆସିଥିଲା କାଉଣ୍ଟିଂ କରିବା ପାଇଁ, ଯେଉଁ ଆପଣମାନେ ଜାଣିଥିବେ ୟାରି ବିଷୟରେ, ଆଉ କ'ଣ କହିବି। ତ ୟାର ମାନେ ଓପନିଂ ମୁଁ ମନ୍ଦିର ସାମ୍ନାରେ ହିଁ କରିଥିଲି। ସେ ମନ୍ଦିର ସାମ୍ନାରୁ କଲ୍ କଲେ କୋରିଅର ବୟ, ତ ଇଏ ମୋ ଆମ ଲୋକ ଯାଇକି ଆଣିଲେ। ତାପରେ ମନ୍ଦିର ସାମ୍ନାରୁ ହିଁ ମୁଁ ଆରମ୍ଭ କରିଦେଇଥିଲି। ତାପରେ ଶ୍ୱଶୁର ଘରକୁ ପଳେଇଥିଲି। ସେଠି ଯାଇକି ସନ୍ଧ୍ୟା ଦେଇ ସାରିଲା ପରେ ସେଠି ମୁଁ ମୋର ଆରମ୍ଭ କରିଦେଇଥିଲି। କ'ଣ କରିଥିଲି, କ'ଣ କରିଥିଲି? ରାଧେ ରାଧେ, ହରେ କୃଷ୍ଣ, ଏମିତି ମୋର କାଉଣ୍ଟିଂ କରିଥିଲି। ତ ଭିଡ଼ିଓ ଲାଗି ଭିଡ଼ିଓ ଏଇଠି ଏଣ୍ଡ କରୁଛି।